ବିଜେଡି କଂଗ୍ରେସ ପ୍ରଚାର ମୈଦାନରେ ହେଭିୱେଟ୍ ନେତା ନିଜ ଦଳର ମେୟର ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ସମସ୍ତେ କରୁଛନ୍ତି ଆପ୍ରାଣ ଉଦ୍ୟମ। ଦୃଶ୍ୟ ଭୁବନେଶ୍ୱର ଭିଏସଏସ୍ ନଗର ୱାର୍ଡ ନମ୍ବର 11 ର ଯେଉଁଠି ବିଜେପି କରିଛି ବିଶାଳ ରୋଡ ଶୋ। ବାଇକ୍ ରାଲି ସହ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି ପ୍ରାର୍ଥୀ ଓ ନେତା। ବିଜେପିର ରୋଡ ଶୋରେ ମଙ୍ଗ ଧରିଥିଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ରାଲିରେ ଉପସ୍ଥିତ ଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଜିଲ୍ଲା ସଭାପତି ବାବୁ ସିଂ ଏବଂ ମେୟର ପ୍ରାର୍ଥିନୀ ସୁନୀତି ମୁଣ୍ଡ। 22 ବର୍ଷ ଶାସନରେ ଭୁବନେଶ୍ୱରର ହୋଇନି କୌଣସି ବିକାଶ। ଡ୍ରେନେଜ୍ ବ୍ୟବସ୍ଥାଠୁ ଆରମ୍ଭ କରି ସ୍ୱରେଜ କାମ ସବୁ ସମସ୍ୟାକୁ ମୁଖ୍ୟ ମୁଦ୍ଦା କରିଛନ୍ତି ସେମାନେ। ଖାସ କରି ରାଜଧାନୀରେ ଡ୍ରେନେଜ୍, ପାନୀୟ ଜଳ, ବିଜୁଳି, ଲୋକଙ୍କ ପାଇଁ ଘର, ଏସବୁ ବ୍ୟବସ୍ଥାରେ ଫେଲ୍ ମାରିଛି ଶାସକ ଦଳ। ଜନତା ପରିବର୍ତ୍ତନ ଚାହୁଁଛନ୍ତି, ବିଜେପିକୁ ନିଶ୍ଚୟ ଭୋଟ ଦେବେ ବୋଲି କହିଛନ୍ତି ସମୀର ମହାନ୍ତି। ଭୁବନେଶ୍ୱରରେ ଯେଉଁଭଳି ଭାବରେ ଡ୍ରେନେଜ୍ର ସମସ୍ୟା ଅଛି, ପିଇବା ପାଣିର ସମସ୍ୟା ଅଛି, ସ୍ୱରେଜ୍ର ସମସ୍ୟା ଅଛି, ସାନିଟେସନ୍ର ସମସ୍ୟା ଅଛି, ସାଧାରଣ ଲୋକଙ୍କର କିଣାବିକା କରିବା ପାଇଁ ଯେଉଁ ହାଟଗୁଡ଼ିକ ଅଛି, କୌଣସି କଥାର ସମାଧାନ ହୋଇପାରିନାହିଁ। ଦୀର୍ଘ 22 ବର୍ଷର ଲୋକ ପରେ ଲୋକ ବିଭିନ୍ନ ପ୍ରକାର ଅଭିଯୋଗ କରୁଛନ୍ତି। ମାତ୍ର ଆଜି ଯେଉଁ ଆମେ 11 ନମ୍ବର ୱାର୍ଡ଼ରେ ବୁଲୁଛୁ, ଲୋକଙ୍କର ଯେଉଁ ରେସ୍ପଣ୍ଡ ଅଛି, ଲୋକଙ୍କର ଯେଉଁ ଭାରତୀୟ ଜନତା ପାର୍ଟିକୁ ଭଲ ପାଇବାର ଅଛି, ବିଶେଷ କରି ନିରୁପମା ପାତ୍ରଙ୍କ ପ୍ରତି ଓ ଭାରତୀୟ ଜନତା ପାର୍ଟି, ଆଉ ନିଶ୍ଚିତ ରୂପେ ଇଏ ଭୋଟରେ ପ୍ରତିଫଳନ ହେବ। ବ୍ୟାଣ୍ଡିଙ୍ଗ ଜୋନ୍ ହେଲା, ଡ୍ରେନେଜ୍ ହେଲା, ଆଉ ପାର୍କିଂ ହେଲା, ଆମର କେତେ କ୍ରାଇମ୍ ହେଉଛି ଏଇଠି ଦେଖୁଛନ୍ତି, ଏମିତି ସମସ୍ୟା ବହୁତ ଅଛି। ବାକି ର୍ୟାଲିରେ ଆମେ ବହୁତ ଭଲ ରେସ୍ପନ୍ସ ପାଉଛୁ, ଲୋକ ଆମକୁ ସମର୍ଥନ କରୁଛନ୍ତି। ରାଜ୍ୟ ରାଜନୀତିରେ ପୌର ନିର୍ବାଚନରେ ପ୍ରଚାର କଡ଼ା ଟକ୍କର ଦେଉଛି ବିଜେଡି ଓ କଂଗ୍ରେସ। ଗୋଟେ ପଟେ ବିଜେଡି ମେୟର ପ୍ରାର୍ଥିନୀ ସୁଲୋଚନା ଦାସ ଅଣ୍ଟା ଭିଡ଼ିଥିବା ବେଳେ କଂଗ୍ରେସ ପ୍ରାର୍ଥିନୀ ମଧୁସ୍ମିତା ଆଚାର୍ଯ୍ୟ ମଧ୍ୟ ପଛେଇ ନାହାନ୍ତି। ରାଜଧାନୀରେ 3 ଦଳ ପ୍ରାର୍ଥୀ ଏବେ ଜୋରଦାର ଅଙ୍କ କଷିଥିବା ବେଳେ କିଏ ଚା କଟିରେ ତ କିଏ ପାର୍କରେ ଭୋଟ ଭିକ୍ଷା କରୁଛନ୍ତି। ସକାଳୁ ସକାଳୁ ପାର୍କରେ ଦେଖିବାକୁ ପାଇଛୁ ବିଜେଡି ମେୟର ପ୍ରାର୍ଥିନୀ ସୁଲୋଚନା ଦାସଙ୍କୁ। ପାର୍କିଂ ସମସ୍ୟାଠୁ ଆରମ୍ଭ କରି ଡ୍ରେନେଜ୍, ଶିକ୍ଷା, ଶୁଦ୍ଧ ପାନୀୟ, ଜଳ ଯୋଗାଣରେ ସରକାର ଫେଲ୍ ମାରିଥିବା କହିଛନ୍ତି ମଧୁସ୍ମିତା। ସେ ଜିତିଲେ ରାଜଧାନୀବାସୀଙ୍କୁ ଏସବୁ ସୁବିଧା ଯୋଗାଇ ଦେବା ସହ ବିକାଶ କରିବେ ବୋଲି ମଧ୍ୟ କହିଛନ୍ତି। ବରମୁଣ୍ଡାଠୁ ଗଣ୍ଡମୁଣ୍ଡା, ଜୟଦେବ ବିହାରରୁ ପାଣିବିହାର, ସବୁଠି ପ୍ରଚାର ଚଳାଇଛି କଂଗ୍ରେସ। ସେପଟେ ଶାସକ ଦଳ ମଧ୍ୟ ପଛେଇ ନାହିଁ, ବାଇକ୍ ଶୋ, ଲୋକ ପ୍ରଚାର, ଡାକବାଜି ଯନ୍ତ୍ରରେ ଜୋରଦାର ପ୍ରସ୍ତୁତି ଚଳାଇଛି। ସକାଳୁ ସନ୍ଧ୍ୟା ବସ୍ତିରୁ ବସ୍ତି ବୁଲି ଲୋକଙ୍କୁ ନିଜ ଆଡ଼କୁ ନେବା ପାଇଁ ସବୁ ନୀତି ଆପଣାଉଛନ୍ତି ସୁଲୋଚନା। ଏମିତି ଯେଉଁ ଜନସାଧାରଣ ମାନେ ପ୍ରକୃତରେ ଅସୁବିଧା ହେଉଛନ୍ତି, ତାଙ୍କ ପକେଟରୁ ମିଡିଲ୍ କ୍ଲାସ୍ ଲୋକ ହଉ, ଉପର କ୍ଲାସ୍ ଲୋକ ହଉ, ଗରିବ ଲୋକମାନେ ହଉ, ତାଙ୍କର ବାସଗୃହର ବ୍ୟବସ୍ଥା ଠିକ୍ସେ ନାହିଁ, ଉପର ଦେଖାଣିଆ ଆଜ୍ଞା କରିଦେଲେ କିଛି ନାହିଁ, ଭିତରକୁ ଯାଆନ୍ତୁ, ନିଜେ ସରକାର ଆସି ଲୋକଙ୍କୁ ଦେଖନ୍ତୁ, ଲୋକଙ୍କ ସହିତ ଓଡ଼ିଆରେ କଥା ହୁଅନ୍ତୁ। ତେଣୁ ଦଳ ଛାଡ଼ିକିରି ରାଜନୀତିରକୁ ମୁଁ ଭଲ ପାଏନି। ମୁଁ ଆସିଛି ଲୋକମାନଙ୍କ ପାଖକୁ, ମୁଁ ଦଳୀୟ ମୋତେ କଂଗ୍ରେସ ଟିକେଟ୍ ଦେଇଛି, ମୁଁ ଆଜି ଗର୍ବ ମନେ କରୁଛି। ତେଣୁ ମୁଁ ଜନସାଧାରଣଙ୍କ ପାଖରେ ରହିଛି, ରହିବି, ରହିଥିବି। ବହୁ ବିକାଶ ମଧ୍ୟ ହେଇଛି, ବହୁ ବିକାଶ ହେଇଛି, କେଉଁଠି କେଉଁଠି ସମସ୍ୟା ମଧ୍ୟ ରହିଛି, ସବୁ ଜିନିଷ ଯାହା ବିକାଶ କାର୍ଯ୍ୟ ହେଇଛି ନବୀନ ବାବୁଙ୍କ ସରକାର, ତାକୁ ନେଇକି ଲୋକଙ୍କ ପାଖକୁ ଯାଉଛୁ ଏବଂ ଏ ପ୍ରତିଜ୍ଞା କରିକି ମଧ୍ୟ ଯାଉଛୁ ଯେ ଯେଉଁଗୁଡ଼ିକ ଅସୁବିଧା ରହିଛି ତାକୁ ମଧ୍ୟ ସଲ୍ୟୁସନ୍ କରାଯିବ। ତେବେ ନିର୍ବାଚନ ପ୍ରଚାର ଜୋରଦାର ଚାଲିଥିବା ବେଳେ 26 ଜଣାପଡ଼ିବ କିଏ ହେବ ଭୁବନେଶ୍ୱରର ପ୍ରଥମ ମହିଳା ମେୟର। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର, ରୋଶନ ରଥ ଓ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।